କ୍ୟାପଟେନ୍ ସହ ଲଢ଼େଇ କରି ଟିମ୍ରୁ ହୋଇଥିଲେ ବାହାର। ଆଜି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ହୁଡ୍ଡା। ପଠାନ ବ୍ରଦର୍ସ ହୁଡ୍ଡାଙ୍କୁ କଲେ ସହଯୋଗ। ଟିମ୍ ଇଣ୍ଡିଆରେ ଏବେ ହୁଡ୍ଡାଙ୍କର ଏଣ୍ଟ୍ରି। ହେଲେ ଏତେ ସହଜ ନଥିଲା ଦୀପକ ହୁଡ୍ଡାଙ୍କର ଏହି ଯାତ୍ରା। ହୁଡ୍ଡାଙ୍କର ଏହି କାହାଣୀରେ ଝଗଡ଼ା ବି ଅଛି, ସଂଘର୍ଷ ବି ଅଛି। ବରୋଦା ଟିମ୍ରୁ ବାହାର ହେବା ପରେ କ୍ରିକେଟ୍ ଦୁନିଆ ଛାଡ଼ିଦେବେ ବୋଲି ଭାବିଥିଲେ ଦୀପକ। ହେଲେ କ୍ରିକେଟ୍ ହୁଡ୍ଡାଙ୍କର ପିଛା ଛାଡ଼ି ନଥିଲା। କ୍ରିକେଟ୍ ପାଇଁ ପାଗଳ ଥିବା ହୁଡ୍ଡା ଏବେ ଟିମ୍ ଇଣ୍ଡିଆ ପାଇଁ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ଆଗାମୀ ୱେଷ୍ଟ ଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଦୀପକ ହୁଡ୍ଡାଙ୍କୁ ଟିମ୍ ଇଣ୍ଡିଆରୁ ଡାକରା ଆସିଛି। ଦୀପକ ହୁଡ୍ଡାଙ୍କ ଟିମ୍ରେ ସିଲେକ୍ସନକୁ ନେଇ ସବୁଠି ଚର୍ଚ୍ଚା, ଆଉ ବେଶୀ ଚର୍ଚ୍ଚା ହେଉଛି ହୁଡ୍ଡାଙ୍କ ଫ୍ଲାସ୍ବ୍ୟାକ୍ କାହାଣୀକୁ ନେଇ। 2021ରେ ସୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ବରୋଦା ଟିମ୍ ସିଲେକ୍ସନ ସମୟରେ ବରୋଦା ଟିମ୍ର କ୍ୟାପଟେନ୍ କୃନାଲ ପାଣ୍ଡ୍ୟାଙ୍କ ସହ ହୋଇଥିଲା ଜୋରଦାର ଝଗଡ଼ା। ଏପରିକି କୃନାଲ ପାଣ୍ଡ୍ୟା ତାଙ୍କ କ୍ରିକେଟ୍ କ୍ୟାରିୟର ଶେଷ କରିଦେବାକୁ ଧମକ ଦେଇଥିବାର ଅଭିଯୋଗ କରିଥିଲେ ହୁଡ୍ଡା। ଏବଂ ପରେ ବରୋଦା ଟିମ୍ ଛାଡ଼ି ପଳାଇଥିଲେ ହୁଡ୍ଡା, ଓ ପରେ ତାଙ୍କୁ ବରୋଦା ଟିମ୍ରୁ ବାହାର କରିଦିଆଯାଇଥିଲା। ପରେ ଦୀପକ ହୁଡ୍ଡା ରାଜସ୍ଥାନ ପକ୍ଷରୁ କ୍ରିକେଟ୍ ଖେଳିଥିଲେ। ଭଲ ପ୍ରଦର୍ଶନ ପାଇଁ ଦୀପକ ହୁଡ୍ଡାଙ୍କୁ ରାଜସ୍ଥାନ ଦଳର କ୍ୟାପଟେନ୍ କରାଯାଇଥିଲା। ପାଣ୍ଡ୍ୟାଙ୍କ ସହ ବିବାଦ ପରେ ହୁଡ୍ଡାଙ୍କ ସାଥ ଦେଇଥିଲେ ପଠାନ ବ୍ରଦର୍ସ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଇରଫାନ ପଠାନ ଓ ୟୁସୁଫ ପଠାନ ହୁଡ୍ଡାଙ୍କୁ ଟ୍ରେନିଂରେ ସହଯୋଗ କରିଥିଲେ ବୋଲି କହିଛନ୍ତି ହୁଡ୍ଡା। ଏପରିକି ତାଙ୍କୁ ଆଇପିଏଲ୍ ପାଇଁ ତୟାରୀରେ ସହଯୋଗ କରିଥିବା କହିଛନ୍ତି। ଏପରିକି ହୁଡ୍ଡାଙ୍କୁ ଆଇପିଏଲ୍ ଖେଳିବା ପାଇଁ ଅନିଲ କୁମ୍ବଲେ ସହଯୋଗ କରିଥିବା କଥା କହିଛନ୍ତି। ପୂର୍ବରୁ 2018ରେ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଥିଲେ ମଧ୍ୟ ପ୍ଲେଇଂ ଇଲେଭେନ୍ରେ ଜାଗା ମିଳିନଥିଲା। ଏବେ ପୁଣି ଦୀପକକୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି, ଆଉ ଦେଖିବାକୁ ବାକି ରହିଲା ଏଥର କେତେ ଚମକୁଛନ୍ତି ଦୀପକ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।